ଦିନେ ରାଜା ପୁଅ ଘୋଡ଼ା ପିଠିରେ ବସି ଯାଉଥାଏ। ବିଲୁଆ ରାଜା ପୁଅକୁ ଦେଖି କହିଲା, ଏଇ ରାଜକୁମାର କୁଆଡ଼େ ଯାଉଛୁ? ଗୋଟେ ସଲାମ ଦେଇଯା। ସେଉଠୁ ରାଜକୁମାର କହିଲା, ତୁ ପାଗଳ ହୋଇଗଲୁ କି ବିଲୁଆ? ରାଜକୁମାର ତତେ ପୁଣି ସଲାମ ଦେବ? ଏହା କହି ରାଜକୁମାର ପଳେଇଗଲା। ତାପରେ ବିଲୁଆ ପଛରୁ କହିଲା, ହଉ ହଉ ଯା ରେ ଯା, ତୁ ଯଦି ସହି ସଲାମ ନ ଦେବୁ ତାହେଲେ ମୋ ନାଁ କାଟିଦେବି। ତାପରେ ରାଜକୁମାର ଯାଉ ଯାଉ ସନ୍ଧ୍ୟା ହୋଇଗଲା। ସେ ଯାଇ ଗୋଟେ ଗାଁରେ ଥିବା ଧୋବା ଗଣ୍ଡିରେ ତାର ଘୋଡ଼ାକୁ ବାନ୍ଧି ଦେଇ ଶୋଇ ପଡ଼ିଲା। ସକାଳ ହେଲା, ଧୋବା ଆସି ଦେଖେ ତ ତା କାଠ ଗଣ୍ଡିରେ ଗୋଟେ ଘୋଡ଼ା ବନ୍ଧା ହୋଇଛି। ସେ ଖୁସିରେ ଗାଁ ଲୋକମାନଙ୍କୁ ଡାକି କହିଲା, ଦେଖ ଭାଇ ଦେଖ, ମୋ କାଠ ଗଣ୍ଡି ଗୋଟେ ଘୋଡ଼ା ଜନ୍ମ କରିଛି। ତାପରେ ପାଟିତୁଣ୍ଡ ଶୁଣି ରାଜକୁମାରର ନିଦ ଭାଙ୍ଗିଲା। ସେ ଉଠି ଦେଖେ ତ ତାର ଘୋଡ଼ାକୁ ଜଣେ କିଏ ନେଇଯାଉଛି। ସେ ଦୌଡ଼ି ଯାଇ କହିଲା, ଏ ଘୋଡ଼ା ମୋର, ତମେ କୁଆଡ଼େ ନେଇଯାଉଛ? ସେଉଠୁ ଧୋବା କହିଲା, ମୋ କାଠ ଗଣ୍ଡି ଜନ୍ମ କରିଛି ମାନେ ଘୋଡ଼ା ମୋର। ରାଜକୁମାର ଯେତେ କହିଲା କିନ୍ତୁ ଧୋବା ଘୋଡ଼ା ଦେଲା ନାହିଁ। ସେଉଠୁ ରାଜକୁମାର ନିରାଶ ହୋଇ ପଳାଇ ଆସିଲା। ଆସୁ ଆସୁ ପୁଣି ବିଲୁଆକୁ ଭେଟିଲା। ବିଲୁଆକୁ ଦେଖି ଗୋଟେ ସଲାମ ପକାଇଲା। ବିଲୁଆ କହିଲା, ସଲାମ କ'ଣ ପାଇଁ ଦଉଛ? କାଲି ତ କହିଥିଲି ଦେଲ ନାହିଁ। ରାଜକୁମାର କହିଲା, ମତେ ସାହାଯ୍ୟ କର, ମୋ ଘୋଡ଼ାକୁ ଜଣେ ନେଇଯାଇଛି। ଓହୋ, ସେଇଥିପାଇଁ ସଲାମ ପକଉଥିଲ। ହଉ ଠିକ ଅଛି, ଚାଲ ଯିବା। ବିଲୁଆ ଢୋଳେଇ ଢୋଳେଇ ଯାଇ ଗାଁରେ ପହଞ୍ଚିଲା। ବିଲୁଆ ରାଜକୁମାରକୁ କହିଲା, ରାଜକୁମାର ତୁ ଯାଇ ଗାଁ ଲୋକକୁ ଡାକି ବିଚାର ବସ, ତାପରେ ଯାହା କରିବା କଥା ମୁଁ କରିବି। ରାଜକୁମାର ଗାଁ ଲୋକଙ୍କୁ ଡାକି ବିଚାର ବସାଇଲା। ବିଲୁଆ ଟିକେ ଅନାଉଥାଏ, ପୁଣି ଢୋଳଉଥାଏ। ଗାଁ ଲୋକଙ୍କ ଭିତରୁ ଜଣେ କହିଲା, ହଁ ବିଲୁଆ ନନା, ରାତିରେ କୁଆଡ଼େ ଯାଇଥିଲ କି ଢୋଳଉଛ? ବିଲୁଆ କହିଲା, ସମୁଦ୍ରରେ ନିଆଁ ଲାଗି ଯାଇଥିଲା ତ, ଲିଭେଇବାକୁ ଯାଇଥିଲି। ଲୋକଟି କହିଲା, ସମୁଦ୍ରରେ ପୁଣି ନିଆଁ ଲାଗି ଯାଇଥିଲା? ଏ କେମିତିକା କଥା? ସେଉଠୁ ବିଲୁଆ କହିଲା, ଯଦି ସମୁଦ୍ରରେ ନିଆଁ ଲାଗିବ ନାହିଁ ତାହେଲେ କାଠ ଗଣ୍ଡି କେମିତି ଘୋଡ଼ା ଜନ୍ମ କରିବ? ସମସ୍ତେ ବିଲୁଆର କଥା ଶୁଣି କହିଲେ, ହଁ ହଁ ଠିକ କଥା କହିଛ। ସେଉଠୁ ଧୋବା ରାଜକୁମାରର ଘୋଡ଼ା ଫେରାଇଲା। ରାଜକୁମାର ଖୁସି ଖୁସିରେ ତାର ଘୋଡ଼ା ଆଣି ବିଲୁଆକୁ କହିଲା, ଧନ୍ୟବାଦ ବିଲୁଆ ନନା, ତମେ ନଥିଲେ ମୁଁ ଆଜି ମୋ ଘୋଡ଼ା ଫେରି ପାଇନଥାନ୍ତି। ସତରେ ତମକୁ 100 ସଲାମ।